ଦର୍ଶକ ବନ୍ଧୁ, ପିଣ୍ଟୁ ଦେଖିବାକୁ ଚାହୁଁଥିଲେ ଓଡ଼ିଶାର ଦର୍ଶକ ତାଙ୍କୁ କେତେ ଭଲ ପାଉଥିଲେ। ଦର୍ଶକ ବନ୍ଧୁ, ପିଣ୍ଟୁ ଦେଖିବାକୁ ଚାହୁଁଥିଲେ ରୂପା ପିଣ୍ଟୁଙ୍କ ଘରେ ଚଢାଉ ହେଲେ, ରେଡ୍ ହେଲେ ତାଙ୍କୁ ଭଲ ପାଉଥିବା ଶହ ଶହ ପ୍ରଶଂସକଙ୍କ ଅବସ୍ଥା କଣ ହେବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡିଓରେ ଯାହାର ସ୍ପଷ୍ଟୀକରଣ ରଖିଛନ୍ତି ପିଣ୍ଟୁ। ଘରୁ, ମାମୁଁ ଘରୁ ଫୋନ ଆସୁଛି, ମାମୁଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଛି। ଦର୍ଶକ ବନ୍ଧୁ, ଏ ଖବର ଦେଖି ସାରିବା ପରେ ଖାଲି ମାମୁଁଙ୍କର ନୁହେଁ, ଅନେକ ପ୍ରଶଂସକ ରୂପା ପିଣ୍ଟୁଙ୍କର ଅଛନ୍ତି, ଯେଉଁମାନେ ଏ ଖବର ଦେଖି ସାରିବା ପରେ ସେମାନଙ୍କ ହୋସ ମଧ୍ୟ ଉଡ଼ି ଯାଇଥିବ। ଆଉ ଶେଷ ପର୍ଯ୍ୟନ୍ତ ସିନା ଧୈର୍ଯ୍ୟ ଥିଲେ ଜାଣିବେ ଯେ ପିଣ୍ଟୁ ମିଛ କହୁଥିଲା, ପିଣ୍ଟୁ ପ୍ରାଙ୍କ କରୁଥିଲା, ପିଣ୍ଟୁ ମଜା କରୁଥିଲା, ପିଣ୍ଟୁ ଦର୍ଶକଙ୍କ ଭଲ ପାଇବା ମାପୁଥିଲା, ପିଣ୍ଟୁ ମଜାରେ ମଜାରେ ଏତେ ବଡ଼ କାଣ୍ଡ କରିଦେଇଥିଲା। ଦର୍ଶକ ବନ୍ଧୁ, ପିଣ୍ଟୁ ଯାହା ଚାହୁଁଥିଲେ ତାହା ହିଁ ହେଲା। ପିଣ୍ଟୁ ଜାଣିବାକୁ ଚାହୁଁଥିଲେ ତାଙ୍କ ଦର୍ଶକ ତାଙ୍କୁ ଆଗରୁ ଯେମିତି ଭଲ ପାଇବା ଦଉଥିଲେ, ଏବେ ସେମିତି ଭଲ ପାଉଛନ୍ତି ନା ନାହିଁ। ହଁ, ଥମ୍ବନେଲରେ ଦେଖିଲା ପରେ, ହଁ, ଆଗ ଫଟୋରେ ଦେଖିବା ପରେ ରୂପା ପିଣ୍ଟୁଙ୍କ ଘରେ ଚଢାଉ ପଡ଼ିଛି, ସେତେବେଳେ କେମିତି ମିଲିୟନ ମିଲିୟନ ଭ୍ୟୁଅରସିପ୍ ଆସିଛି। ଗୋଟିଏ ଦିନରେ 1.5 ମିଲିୟନ, ଅର୍ଥାତ୍ 1.5 ମିଲିୟନ ଲୋକ ଦେଖି ସାରିଛନ୍ତି ଏ ଭିଡିଓକୁ। 48 ମିନିଟ୍ ଏ ଭିଡିଓରେ ଏତେ ଭ୍ୟୁ ଆସିବ, ତାହା କେହି କେବେ ଭାବି ନଥିଲେ। ଆଉ ତାପରେ ଧରା ପଡ଼ିଲା କାଲିର ସବୁ ସତ ନାମରେ ଏକ କଣ୍ଟେଣ୍ଟ, ଯାହାର ଡ୍ୟୁରେସନ 24 ସେକେଣ୍ଡର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ଆଉ ସେଥିରେ ପିଣ୍ଟୁ ସ୍ପଷ୍ଟୀକରଣ ରଖିଛନ୍ତି। ସ୍ପଷ୍ଟତାର ସହ କହିଛନ୍ତି, ଏହା ପ୍ରାଙ୍କ ଭିଡିଓ, ଘରେ ମଜାମସ୍ତି କରିବା ପାଇଁ ଏମିତି ଏକ ଭିଡିଓ ପ୍ରସ୍ତୁତ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଭିଡିଓର ଡ୍ୟୁରେସନ ଏତେ ଲମ୍ବା ଥିଲା ଯେ ଧୈର୍ଯ୍ୟ ଧରି ଲୋକ ବସି ରହିଥିଲେ, କାରଣ ରୂପା କାନ୍ଦୁଥିଲେ, ରୂପାଙ୍କ ଶାଶୁ କାନ୍ଦୁଥିଲେ, ତାଙ୍କ ସାହି ଭାଇ ସମସ୍ତେ ଉଠି ଆସିଥିଲେ। ଘର ଆଗରୁ ଗାଡି ଚାଲିଗଲେ କେତେ କଷ୍ଟ ଲାଗିବ, ସମସ୍ତେ ବୁଝିପାରୁଥିଲେ। କିନ୍ତୁ ସେପଟେ ପିଣ୍ଟୁ ଗୁମୁରି ଗୁମୁରି ହସୁଥିଲେ। ଏସବୁକୁ ନେଇ ଲୋକେ ଏବେ ଦୁଇ ପ୍ରକାର ଚର୍ଚ୍ଚା କରୁଛନ୍ତି। ଗୋଟିଏ ଚର୍ଚ୍ଚା, ପିଣ୍ଟୁ ଜାଣିବାକୁ ଚାହୁଁଥିଲେ ତାଙ୍କୁ ଯେତିକି ଦର୍ଶକ ଆଗରୁ ଭଲ ପାଉଥିଲେ, ଏବେ ଭଲ ପାଉଛନ୍ତି ନା ନାହିଁ। ଆଉ ଏକ ଚର୍ଚ୍ଚା ହେଉଛି, ପିଣ୍ଟୁଙ୍କର ଭ୍ୟୁଅରସିପ୍ କମୁଥିବାରୁ ଏମିତି ଏକ କଣ୍ଟେଣ୍ଟ ସେ ଅପଲୋଡ କରିଛନ୍ତି।